ଆପଣ ମଧ୍ୟ ଏହିପରି ଭାବୁଛନ୍ତି କି ମୋର ବେଦନା ଓ ଅଶ୍ରୁରେ କାହାକୁ କିଛି ପରିବର୍ତ୍ତନ ହେଉନାହିଁ? ତେବେ ରୁକନ୍ତୁ। ମୋର ପ୍ରିୟମାନେ, ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଅଧ୍ୟାୟ 5 ପଦ୍ୟ 4ରେ କହିଛନ୍ତି, ଶୋକ କରୁଥିବାମାନେ ଧନ୍ୟ, କାରଣ ସେମାନେ ଶାନ୍ତି ପାଇପାରିବେ। ଯେତେବେଳେ ଆମେ ବେଦନାରେ ସତ୍ୟ ହୃଦୟରୁ କାନ୍ଦୁଛୁ, ଆମର ପାପ, ଆମର ଭୁଲ କିମ୍ବା ମାନବ ଉପରେ ବିଶ୍ୱାସ କରିବା ଓ ଆମ ସ୍ୱପ୍ନ ଭାଙ୍ଗିଯିବାର କାରଣରୁ, ତେବେ ପରମେଶ୍ୱର ପ୍ରତ୍ୟେକ ଅଶ୍ରୁକୁ ଦେଖନ୍ତି। ଆମର ଅଶ୍ରୁ ବେକାରକୁ ଯାଉନାହିଁ, ସେମାନେ ଶାନ୍ତିରେ ପରିଣତ ହୋଇଯାନ୍ତି। ପରମେଶ୍ୱର ଭାଙ୍ଗିଥିବା ହୃଦୟମାନଙ୍କ ପାଖରେ ରହନ୍ତି। ସେମାନଙ୍କର ଚକ୍ଷୁମାନେ ପ୍ରତ୍ୟେକ ଅଶ୍ରୁକୁ ମୁଛିଦେବେ। ଆଜି ପରମେଶ୍ୱର ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଛନ୍ତି। ବିଶ୍ୱାସ କରନ୍ତୁ। ଆମେନ୍।